ସେବା ସୁଶାସନ ଏବଂ ଗରିବ କଲ୍ୟାଣ ନୀତି ଆଧାରରେ ଦେଶରେ ଗତ ଏକ ଦଶନ୍ଧି ମଧ୍ୟରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ଆକାଶବାଣୀ ସମ୍ବାଦ ବିଭାଗ ଗତ 11 ବର୍ଷ ମଧ୍ୟରେ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସରକାରଙ୍କ ପ୍ରୟାସ ଉପରେ ବିଶେଷ ପ୍ରସ୍ତୁତି ଉପସ୍ଥାପନ କରୁଛି। ଆଜି ଆସନ୍ତୁ ଶୁଣିବା ପରିବେଶ ସଂରକ୍ଷଣ ଏବଂ ବିକାଶ ସମ୍ପର୍କିତ ପଦକ୍ଷେପ। ପରିବେଶ ସୁରକ୍ଷାକୁ ଆଧାରିତ ବିକାଶକୁ ଗତ ଦଶନ୍ଧି ଧରି ସରକାର ଏକ ମଡେଲ ଭାବେ ଗ୍ରହଣ କରିଛନ୍ତି। ନଦୀଗୁଡ଼ିକର ପୁନରୁଦ୍ଧାରଠାରୁ ଆରମ୍ଭ କରି ପରିବେଶର ସଂରକ୍ଷଣ, ସବୁଜ ଭିତ୍ତିଭୂମି ସୃଷ୍ଟି ଆଦି ବିଭିନ୍ନ କ୍ଷେତ୍ରରେ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ନମାମି ଗଙ୍ଗେ ମିଶନ ବିଶ୍ୱର ସର୍ବବୃହତ ନଦୀ ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟରେ ଅନ୍ୟତମ। ଜଳର ଗୁଣବତ୍ତାକୁ ଉନ୍ନତ କରିବା ସହ ଏହା ଜୈବ ବିବିଧତାକୁ ତ୍ୱରାନ୍ୱିତ କରିଛି ଏବଂ ଏ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ, ଗୋବର୍ଦ୍ଧନ ଯୋଜନା ଏବଂ ବର୍ଜ୍ୟ ପରିଚାଳନା ଆଦି ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି। ଏକ ପେଡ୍ ମା କେ ନାମ ଭଳି ଅଭିଯାନ ଦେଶବାସୀଙ୍କୁ ପରିବେଶଗତ କାର୍ଯ୍ୟ ପାଇଁ ଏକାଠି କରିପାରିଛି। ସମଗ୍ର ଦେଶରେ 142 କୋଟିରୁ ଅଧିକ ଚାରା ରୋପଣ କରାଯାଇଛି। ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। ପ୍ରୋଜେକ୍ଟ ଚିତା, ପ୍ରୋଜେକ୍ଟ ଲାୟନ, ସମ୍ପ୍ରସାରିତ ପ୍ରୋଜେକ୍ଟ ଟାଇଗର ଭଳି ପଦକ୍ଷେପ ପ୍ରାଣୀଙ୍କର ବାସସ୍ଥାନ ବିକାଶ ଏବଂ ପ୍ରଜାତି ପୁନରୁଦ୍ଧାର ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଛି। ଦେଶରେ 91ଟି ରାମସାର ସ୍ଥାନ ରହିଛି। ଏହା ଏସିଆର ସବୁଠାରୁ ଅଧିକ। ଉପକୂଳ ଏବଂ ଆର୍ଦ୍ରଭୂମି ସଂରକ୍ଷଣ ମଧ୍ୟ ଗତିଶୀଳ ହୋଇଛି। 13ଟି ଭାରତୀୟ ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ହାସଲ କରିବା ସହିତ ଅମୃତ ଧରୋହର ଏବଂ ମିଷ୍ଟି ଭଳି ଯୋଜନା ଆର୍ଦ୍ରଭୂମି ଏବଂ ଲୁଣା ଜଙ୍ଗଲ ସଂରକ୍ଷଣକୁ ଅଗ୍ରଗତି ପ୍ରଦାନ କରିବା ସହ ଜଳବାୟୁ ସ୍ଥିରତା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି।